ନମସ୍କାର ଦର୍ଶକ ବନ୍ଧୁ, ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ। ଖବରର ଅଭିଯାନ ଆଜି ଆରମ୍ଭ କରିବା ଏକ ବ୍ରେକିଂ ନ୍ୟୁଜ୍ରୁ। ଆନନ୍ଦପୁର ଟାଇମ୍ସ ପବ୍ଲିକ ପୋଲ୍ ଫଳାଫଳ ପ୍ରକାଶିତ। ପୋଲିସ ଅଧିକାରୀ ବିଶ୍ୱଜିତଙ୍କ ନିଲମ୍ବନ ପ୍ରସଙ୍ଗରେ ହୋଇଥିଲା ଭୋଟ ଗ୍ରହଣ। ନିଲମ୍ବନ ଆଦେଶର ପୁନର୍ବିଚାର ସପକ୍ଷରେ 89% ଭୋଟ। ନିଲମ୍ବନ ଆଦେଶର ପୁନର୍ବିଚାର ବିପକ୍ଷରେ ପଡ଼ିଛି 11% ଭୋଟ। 3 ଦିନର ଫେସବୁକ୍ ପୋଲ୍ରେ ଭୋଟ ଦେଲେ 5000ରୁ ଅଧିକ ଲୋକେ। ଯେଉଁଭଳି ଭାବରେ ଆପଣ ଦେଖିଲେ, ଆନନ୍ଦପୁର ଟାଇମ୍ସର ଫେସବୁକ୍ ପୋଲ୍ରେ ବିଶ୍ୱଜିତଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ଏକ ମତ ଲୋଡ଼ା ହେଇଥିଲା ଲୋକମାନଙ୍କ ଠାରୁ ଏବଂ 89% ଲୋକଙ୍କ ମତ ରହିଛି ବିଶ୍ୱଜିତ ବେହେରା ପୋଲିସ ଅଧିକାରୀଙ୍କ ନିଲମ୍ବନ ଆଦେଶର ପୁନର୍ବିଚାର ହେବା ଆବଶ୍ୟକତା ରହିଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ରାଜନୀତି କ୍ଷେତ୍ରରେ ଏବଂ ସମାଜସେବା କ୍ଷେତ୍ରରେ ଅଭିଜ୍ଞତା ରଖିଥିବା ଯୁବ ନେତା ତଥା ଯୁବ ସମାଜସେବୀ ଯଜ୍ଞପ୍ରସାଦଙ୍କ ସହିତ ଆଲୋଚନା କରିବା। ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ସକ୍ରିୟତା ରହିଛି। ତେଣୁକରି ଏଇ ଯେଉଁ ସୋସିଆଲ ମିଡ଼ିଆରେ ଫେସବୁକ୍ ପୋଲ୍ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା, ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା। ଯଜ୍ଞପ୍ରସାଦ, ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ। ଫେସବୁକ୍ ପୋଲ୍ କହିପାରିବା କି ଗୁରୁତ୍ୱ ଦେଇପାରିବା? ନିଶ୍ଚିତ ଭାବରେ, ଯେତେବେଳେ ଆମେ ଏଇଟା ଫେସବୁକ୍ ପୋଲ୍ କହିବା ଅପେକ୍ଷା ମୁଁ ଭାବୁଛି ସାମାଜିକ ଗଣମାଧ୍ୟମରେ ଲୋକମାନଙ୍କର ମତାମତ ନେବା। ଯେମିତି ଗୋଟେ ନିର୍ବାଚିତ ସରକାର ଭୋଟ ମାଧ୍ୟମରେ ନିର୍ବାଚିତ ହୁଏ, ସରକାର ଗଠନ କରେ, ଠିକ୍ ସେହିପରି ଭାବରେ ସାମାଜିକ ଗଣମାଧ୍ୟମରେ ଆମର ସକ୍ରିୟ ରାଜନୀତିରେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଭୋଟ ଦେଇକରି ସରକାରକୁ ନିର୍ବାଚିତ କରନ୍ତି। କିନ୍ତୁ ସାମାଜିକ ଗଣମାଧ୍ୟମରେ ଗୋଟେ ସାମାଜିକ ଗଣମାଧ୍ୟମକୁ ଜାଣୁଥିବା ବା ମୋବାଇଲକି ବ୍ୟବହାର କରୁଥିବା ପିଲାଟିଏ, ସିଏ କିଭଳି ଭାବରେ ଗଣତନ୍ତ୍ରକୁ ସୁଦୃଢ଼ କରିବ ଏବଂ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବ, ତାକୁ ପ୍ରତିପାଦିତ କରେ। ସେ ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ ଆମ ଅଞ୍ଚଳରେ ବା ଭାରତ ବର୍ଷରେ ମୋବାଇଲ ବ୍ୟବହାରକାରୀଙ୍କର ସଂଖ୍ୟା ହେଉଛି ପୃଥିବୀର ସବୁଠୁ ଅଧିକା। ତେଣୁକରି ସାମାଜିକ ଗଣମାଧ୍ୟମକୁ ମଧ୍ୟ ଏଠି ବହୁତ ଲୋକ ବ୍ୟବହାର କରୁଛନ୍ତି। ସେ ଦୃଷ୍ଟିକୋଣରୁ ଦେଖିଲେ ଆପଣ ଯୋଉ କହୁଥିଲେ, ବିଶ୍ୱଜିତ ବେହେରାଙ୍କ ପାଇଁ ଯୋଉ ସାମାଜିକ ଗଣମାଧ୍ୟମରେ ମତ ଲୋଡ଼ା ହେଇଥିଲା, ମୁଁ ମତ କହିବି ନାହିଁ, ବରଂ ବିଶ୍ୱଜିତ ବେହେରାଙ୍କ ପାଇଁ ଯୋଉ ମତାମତ ଗ୍ରହଣ କରାଯାଉଥିଲା ଯେ ତାଙ୍କର ନିଲମ୍ବନ ଆଦେଶର ପୁନର୍ବିଚାର ହବା ଉଚିତ କି ଉଚିତ ନୁହେଁ, ସାମାଜିକ ଗଣମାଧ୍ୟମରେ ସମସ୍ତେ, ମୁଁ ଭାବୁଛି 100 ଜଣରୁ 89 ଜଣ ଯଦି ବା 89% ଲୋକ ଯଦି ଚାହୁଁଛନ୍ତି ପୁନର୍ବିଚାର ହବା ଦରକାର ବୋଲି, ଇଏ ସରକାର ଉପରେ ଜନମତର ଗୋଟେ ପ୍ରଭାବ ପଡ଼ିବ, ଗୋଟେ ଇମ୍ପାକ୍ଟ ପଡ଼ିବ, ଗୋଟେ ପ୍ରେସର କ୍ରିଏଟ ହବ, ଗୋଟେ ଚାପ, ଗୋଷ୍ଠୀଙ୍କର ଚାପ ସରକାରଙ୍କ ଉପରେ ପଡ଼ିବ। ତେଣୁକରି ସେ ନିଶ୍ଚିତ ଭାବରେ ପୁନର୍ବିଚାର କରିବେ ବୋଲି ମୁଁ ଆଶା ଆଉ ସମ୍ଭାବନା ରଖୁଛି। କରୋନା ପାଇଁ ଲକଡାଉନର ସ୍ଥିତି ବର୍ତ୍ତମାନ ଜାରି ରହିଛି। ଲୋକମାନେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବାରେ ଅସମର୍ଥ ହେଉଛନ୍ତି। ସେଭଳି ପରିସ୍ଥିତିରେ ଆମେ ଯଦି ଦେଖିବା, ଗତ କିଛି ଦିନ ହବ ଏଇ ପ୍ରସଙ୍ଗକୁ ନେଇ ଗାଁ ଗାଁରେ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଏବଂ ସାମାଜିକ ଗଣମାଧ୍ୟମରେ ଲୋକମାନେ ନିଜର ପ୍ରତିକ୍ରିୟା ଏ, ଏ, ପ୍ରକାଶ କରିଥିଲେ। ସେଭଳି ସ୍ଥିତିରେ ଏଇ ପୋଲ୍ କେତେ ଗୁରୁତ୍ୱପୂର୍ଣ୍ଣ? ପ୍ରଥମ କଥା ହେଉଛି, ଇଏ ବିଶ୍ୱଜିତ ବେହେରାଙ୍କ କ୍ଷେତ୍ରରେ ସାମାଜିକ ଗଣମାଧ୍ୟମର ପ୍ରଭାବ ଯେତିକି ଅଛି, ମୁଁ ଆପଣଙ୍କୁ 7 ବର୍ଷ 8 ବର୍ଷ ତଳକୁ ନେଇଯିବା ପାଇଁ ଚାହେଁ। ଯେତେବେଳେ ରାମଲୀଳା ମଇଦାନରେ ଆନ୍ନା ହଜାରେଙ୍କର ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ପୂର୍ବରୁ ସାମାଜିକ ଗଣମାଧ୍ୟମ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କୌଣସି ଜାଗାରେ ଲିଫଲେଟ୍ ମରା ହେଇନଥିଲା, କାହାକୁ ନିମନ୍ତ୍ରଣ କରାଯାଇନଥିଲା। ସାମାଜିକ ଗଣମାଧ୍ୟମରୁ ଲୋକମାନେ ଶୁଣିକିରି ଜାଣିକିରି ଲକ୍ଷ ଲକ୍ଷ ଲୋକ ଭାରତବର୍ଷରୁ ରାମଲୀଳା ମଇଦାନକୁ ଛୁଟିଥିଲେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ପ୍ରମୁଖ ୱିପନ ହେଇଥିଲା, ଅସ୍ତ୍ର ହେଇଥିଲା ସାମାଜିକ ଗଣମାଧ୍ୟମ। ଆନନ୍ଦପୁରରେ ବିଶ୍ୱଜିତ ବେହେରାଙ୍କ କ୍ଷେତ୍ରରେ ଯୋଉଭଳି ଭାବରେ ଲୋକମାନେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରିଛନ୍ତି, ଫେସବୁକକୁ ବ୍ୟବହାର କରିଛନ୍ତି, ହ୍ୱାଟ୍ସଆପକୁ ବ୍ୟବହାର କରିଛନ୍ତି, ମୁଁ ତ ଅତ୍ୟନ୍ତ ଚକିତ ଆଉ ଗୋଟେ ଆନନ୍ଦିତ ମଧ୍ୟ ଏଇଥିପାଇଁ ଯେ ସାମାଜିକ ଗଣମାଧ୍ୟମର ଗୋଟେ ସକାରାତ୍ମକ ଦିଗ ଉପରେ ବର୍ତ୍ତମାନ ଆମେ ବିଶ୍ଳେଷଣ କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, କିଭଳି ଭାବରେ ଏକୁ ଗୋଟେ ସକାରାତ୍ମକ ଦିଗରେ ବିନିଯୋଗ କରାହଉଛି ଆଉ ବ୍ୟବହାର କରାହଉଛି। ତେଣୁକରି ନିଶ୍ଚିତ ଭାବରେ ଯଦି ଲକଡାଉନ ବ୍ୟବସ୍ଥା ବର୍ତ୍ତମାନ ନଥାନ୍ତା ଭାରତବର୍ଷରେ ଆଉ ଆନନ୍ଦପୁରରେ, ତାହେଲେ ମୁଁ ଭାବୁଛି ସେଦିନ ଗୋଟେ ବିରାଟ ବଡ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ଯୋଉଥିପାଇଁ ସରକାରଙ୍କର ନୀତିଗତ ନିଷ୍ପତ୍ତି ଏବଂ ଏ ବ୍ୟବସ୍ଥା ପ୍ରତି ଲୋକମାନେ ଆଙ୍ଗୁଠି ଉଠେଇଥାନ୍ତେ, ମୁଁ ଅନୁମାନ କରୁଛି ଏବଂ ଆଶା ମଧ୍ୟ ରଖୁଛି, ଯୋଉ ଅନୁସାରେ ଆପଣଙ୍କର ଫେସବୁକରେ ତାଙ୍କ ପ୍ରତି ସମର୍ଥନ ଜାରି ରହିଛି। ଆଉ ଏକ ପ୍ରଶ୍ନକୁ ଯିବି। ଯଦି ପୂର୍ବରୁ ମଧ୍ୟ ଆନନ୍ଦପୁର ଉପଖଣ୍ଡରେ ଆମେ ଯଦି ଦେଖିବା, ପୁଲିସ ଅଧିକାରୀ ଆସନ୍ତି ଏବଂ ଯାଆନ୍ତି। ମୁଁ ମୋ ସାମ୍ବାଦିକ କ୍ୟାରିୟରରେ ଦେଖିବି, 7 ବର୍ଷ ମଧ୍ୟରେ ଏଭଳି ପ୍ରତିକ୍ରିୟା କୌଣସି ପୁଲିସ ଅଧିକାରୀଙ୍କ ବଦଳିକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇନଥିଲା। ସେଟାକୁ ଦେଖନ୍ତୁ, କେତେ ଅଧିକାରୀ ଆସିଛନ୍ତି ଯାଇଛନ୍ତି, ସେ ଯେତିକି ଚର୍ଚ୍ଚାର ବିଷୟ ନୁହଁ। କେତେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ଡେଡିକେଟେଡଲି କାମ କରିଛନ୍ତି, ସେଇଟା ହେଉଛି ବଡ଼ ପ୍ରସଙ୍ଗ। ଅଧିକାରୀ ଆସିବେ ଯିବେ, ଇଏ ସରକାରୀ ବ୍ୟବସ୍ଥାରେ ଅଛି। ରାଷ୍ଟ୍ରପତି ବହୁତ ଆଗରୁ ଆସିଛନ୍ତି, ଯାଇଛନ୍ତି। ଅବଦୁଲ କଲାମ ହେଉଛନ୍ତି ପିପୁଲ୍ସ ପ୍ରେସିଡେଣ୍ଟ। ଗଭର୍ଣ୍ଣର ବି ବହୁତ ଓଡ଼ିଶାକୁ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ପିପୁଲ୍ସ ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲ। ସେ ଦୃଷ୍ଟିକୋଣରୁ ଆମେ ଦେଖିଲେ, ଯେଉଁମାନେ ଲୋକଙ୍କ ସହିତ ମିଶନ୍ତି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତି, ସବୁ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ଲୋକ ତାଙ୍କୁ ହିଁ ଗ୍ରହଣ କରନ୍ତି। ସେଇଭଳି ଭାବରେ ଦେଖିଲେ ବିଶ୍ୱଜିତ ବେହେରା କେବଳ ଲୋକଙ୍କ ସହିତ ମିଶୁ ନଥିଲେ, ସାମିଲ ହେଉନଥିଲେ, ବରଂ ଲୋକଙ୍କର ସୁଖ ଦୁଃଖର ସାଥୀ, ଯେମିତି ପୋଲିସ ଲୋକମାନଙ୍କର ଗୋଟେ ସହଯୋଗୀ ଭାବରେ କାର୍ଯ୍ୟ କରେ, ବିଶ୍ୱଜିତ ବେହେରା ସେଇଭଳି ଭାବରେ କାମ କରୁଥିଲେ। ଏବଂ ସେଇ 4-5 ମାସର ଯେଉଁ ସୁଯୋଗ ଭିତରେ ସେମାନେ ଗୋଟେ ନୂଆ ଆଶା, ନୂଆ କିରଣ ଦେଖିବା ପାଇଁ ପାଇଥିଲେ ବିଶ୍ୱଜିତ ବେହେରାଙ୍କ ଦ୍ୱାରା। ତେଣୁକରି ମୁଁ ଭାବୁଛି ବିଶ୍ୱଜିତ ବେହେରା ସେଇ ଯେଉଁ କାମ ଟିକକ କଲେ, ଯାହା 20 ବର୍ଷ ଭିତରେ ହେଇପାରୁନଥିଲା, ମାତ୍ର 4 ମାସରେ ସେ କରିଥିଲେ। ତାଙ୍କର ସେଇ ଉଦ୍ୟମ ପାଇଁ ମଦ ମାଫିଆ ମାନେ ଭୟଭୀତ ହେଇଥିଲେ, ପଥର ମାଫିଆ ମାନେ ଭୟଭୀତ ହେଇଥିଲେ, ବାଲି ଚୋରା ଚାଲାଣ କରୁଥିବା ଲୋକମାନେ ଭୟଭୀତ ହେଇଥିଲେ ଏବଂ ଅତ୍ୟଧିକ ଉତ୍ସାହିତ ଏବଂ ଆନନ୍ଦିତ ହେଇଥିଲେ ସେଇ ମହିଳାମାନେ, ଯେଉଁ ମହିଳାମାନେ ମଦର ପ୍ରଚାର ପ୍ରସାରକୁ ବିରୋଧ କରୁଥିଲେ, ସେଇ ପିଲାମାନେ ଯେଉଁମାନେ ଅଭିଯୋଗ କରିବା ପାଇଁ ଥାନାକୁ ଯାଇପାରୁଥିଲେ, ସେଇ ଲୋକମାନେ ଯେଉଁମାନେ ଶୋଷଣମୁକ୍ତ ସମାଜ ଗଠନ କରିବା ପାଇଁ ଦୃଢ଼ତାର ସହିତ 20 ବର୍ଷ ଧରିକି ଅପେକ୍ଷାରେ କରିଥିଲେ, ସେଇମାନେ ହିଁ ନିଶ୍ଚିତ ଭାବରେ ଆନନ୍ଦିତ ହେବେ। ଯାହା ଶୁଣୁଥିଲେ ବିଶ୍ୱଜିତଙ୍କ ସେଇ ଯେଉଁ କାର୍ଯ୍ୟକାଳ ଥିଲା, ସେଇ କାର୍ଯ୍ୟକାଳ ମଧ୍ୟରେ ଲୋକଙ୍କ ସହିତ ଲୋକଙ୍କ ପାଇଁ ଯାହା କାମ କରିଥିଲେ, ତାର ପରିଣାମ ସ୍ୱରୂପ ଆଜି ଆନନ୍ଦପୁର ଟାଇମ୍ସର ଯେଉଁ ପୋଲ୍ ହେଇଥିଲା, ସେ ପୋଲ୍ରେ 89% ବିଶ୍ୱଜିତ ବେହେରାଙ୍କ ନିଲମ୍ବନ ଆଦେଶର ପୁନର୍ବିଚାର ହେବା ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ଆଶା କରିବା କେନ୍ଦୁଝର ଜିଲ୍ଲା ପ୍ରଶାସନ ଲୋକଙ୍କ ମତକୁ, ଜନମତକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ଏବଂ ଏହି ଗୁରୁତ୍ୱ ଦେଇ ଲୋକଙ୍କ ମତାମତ ଅନୁଯାୟୀ ନିଶ୍ଚିତ ଭାବରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୁଣି ଥରେ ଆନନ୍ଦପୁର ଟାଇମ୍ସର ଏହି କାର୍ଯ୍ୟକ୍ରମ ଜରିଆରେ ନିବେଦନ କରିବୁ ଲୋକମାନଙ୍କୁ, କରୋନା ଭଳି ଏକ ମହାମାରୀ ଠାରୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ।